ନମସ୍କାର। ଚାଲନ୍ତୁ, ଆଜି ଆମେ ଏକ ନୂଆ ପଦ୍ଧତିରେ ମାଛ ତରକାରୀ କରିବା। ଆମେ ମାଛକୁ ଲୁଣ ହଳଦୀ ଦେଇ ଗୋଳେଇ ନେବା। ତାୱାରେ ସୋରିଷ ତେଲ ଦେଇକି ମାଛକୁ ରଖିନେବା ଆଉ ହାଲକା ଭାବରେ ଫ୍ରାଏ କରିନେବା। ମାଛକୁ ବେଶୀ କଡ଼ା ଭାବରେ ଭାଜିବା ନାହିଁ। ଏହାକୁ ଆପଣ କଞ୍ଚା ବି ଏମିତି ତରକାରୀ କରିପାରିବେ। ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଧଳା ସୋରିଷ 2 ଚାମଚ ଦେବା। କଳା ସୋରିଷ 1 ଚାମଚ ଦେବା। ଯଦି ଦରକାର, ଯଦି ନଥିବ ଆପଣଙ୍କ ପାଖରେ, ଆପଣ କଳା ସୋରିଷ ମଧ୍ୟ ଦେଇପାରିବେ। ଏବେ ଆମେ 1 ଚାମଚ ପୋସ୍ତକ ଦେଇଦେବା। ତାକୁ ଭଲ ଭାବରେ ପାଣି ଦେଇ ଦେଇକି ଚିକଣ କରି ବାଟି ନେବା। ଆମେ ମାଛଟିକୁ ଯେହେତୁ ଷ୍ଟିମ୍ ଦ୍ୱାରା ପ୍ରସ୍ତୁତ କରିବା, ସେଥିପାଇଁ ଆପଣ ଗୋଟେ ଷ୍ଟିଲ୍ର ଟିଫିନ୍ ନେଇଯିବେ। ଦେଖନ୍ତୁ, ଏଠି ଆମର ମସଲା ପ୍ରସ୍ତୁତ ହୋଇସାରିଲାଣି। ଟିଫିନ୍କୁ ମସଲା ଢାଳିଦେବା। ମସଲାରେ ଲୁଣ, ହଳଦୀ, ମାଛକୁ ଦେଇକି ଭଲ ଭାବରେ ହାଲକା ହାଲକା ଭାବରେ ଗୋଳେଇ ନେବା, ଯେମିତିକି ମାଛଟା ଆମର ଭାଙ୍ଗି ନଯାଏ। ଯେତେବେଳେ ଆମେ ମାଛ ଫ୍ରାଏ କରିଥିଲେ, ସେତେବେଳେ ଆମେ ଲୁଣ ଆଉ ହଳଦୀ ଦେଇଥିଲେ। ସେଇ ଅନୁଯାୟୀ ଆମେ ଲୁଣ ହଳଦୀ ଦେବା। ଦେଇସାରିଲା ପରେ ଟମାଟୋ ଦେଇଦେବେ। କଞ୍ଚା ସୋରିଷ ତେଲ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ଦୁଇଟା କଞ୍ଚା ଲଙ୍କା ମଧ୍ୟ ଦେଇପାରିବା। ଯଦି ଆପଣ ଅଧିକା ରାଗ ଖାଉଛନ୍ତି, ଦିଅନ୍ତୁ, ନାହିଁ ତ ସ୍କିପ୍ କରିଦିଅନ୍ତୁ। ମୋର ଛୋଟ ପିଲା ଅଛି, ସେଥିପାଇଁ ମୁଁ ଲଙ୍କାକୁ ସ୍କିପ୍ କରିଦେଇଛି। ଦେଖନ୍ତୁ, ଏଇଠି ମୁଁ ଯେମିତି ଗୋଳଉଛି, ଏଠି ଆପଣ ସେଭଳି ହାଲକା ହାଲକା ଭାବରେ ହିଁ ଗୋଳେଇବେ। ମାଛଟି ଦେଖିବେ, ଏଇଟା ଯେହେତୁ ଆମେ ଷ୍ଟିମ୍ ଦ୍ୱାରା କରିବା, ଏଇଟା ବହୁତ ନରମ, ପୁରା ତୁଳା ପରି ନରମ ହେବ। ଆଉ ଛୋଟ ପିଲା ଆଉ ବୁଢ଼ା ଲୋକ ବା ବୁଢ଼ୀ ଲୋକମାନେ ବି ଖାଇପାରିବେ। ଦେଖନ୍ତୁ, ଆମେ ଏଠି ଗ୍ୟାସ୍ ଅନ୍ କଲେ ଆଉ କଡ଼େଇରେ ପାଣି, କିଛି ପାଣି ନେବା ଆଉ ସେ ଷ୍ଟାଣ୍ଡକୁ ଓଲଟା କରିକି ରଖିଦେବା। ଯଦି ଷ୍ଟାଣ୍ଡ ନାହିଁ, ଆପଣ ଏଠି କୌଣସି ଗିନା କିମ୍ବା ପ୍ଲେଟ୍ ଦେଇପାରିବେ। ଦେଖନ୍ତୁ, ଏଠି ଟିଫିନ୍କୁ ଭଲ ଭାବରେ ଥୋଇଦେବା। ଆଉ ଟିଫିନ୍କୁ ଭଲ ଭାବରେ ଥୋଇ ସାରିଲା ପରେ ଘୋଡ଼ଣୀକୁ, ଯେମିତିକି ତା ବାମ୍ଫଟା ଯେମିତି ଯାଇ ନପାରିବ, ସେଇଭଳିଆ ଗୋଟେ ଘୋଡ଼ଣୀ ଦେବେ। ଆପଣ ହାଇ ଫ୍ଲେମ୍ରେ 5 ମିନିଟ୍ ଆଉ ଫ୍ଲେମ୍ରେ 15 ମିନିଟ୍ ଦେଇଦେବେ। 15 ମିନିଟ୍ ପରେ ଗ୍ୟାସ୍କୁ ବନ୍ଦ କରି କିଛି ଟାଇମ୍ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଟିଫିନ୍କୁ ବାହାର କରି ତା'ର ଢାଙ୍କୁଣୀକୁ ଖୋଲିବା। ଦେଖନ୍ତୁ, ଏଠି ଆମର ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରନ୍ତୁ। ଧନ୍ୟବାଦ।